ବଡ଼ପା ରଖିଲ ରଖିଲ ମୁତ ମାରିଲାଇ କଣ ଏବେ ମୁତୁ ମୋ ଜଙ୍ଗଲରେ ଚାଲ ଏ ଜଙ୍ଗଲଟା ଦେଖିବା ମୁତ ମାରୁଛି ଏ ରଖିଲ ରଖିଲ ମୁତି ଦେବ ରଖିଲ ଓହୋ କେତେ ଜୋର ମୁତ ମାରିଥିଲା ଚାଲ ଚାଲ ଯିବା ଆଜି ତ ମୋର ସବୁ କାମରେ ଛୁଟି ନୂଆ ଭୁଆ ଶୁଣିଟା ପରେ ପାତ ଦେଇନି ତୁ ନାଚୁ ଯେମିତି ଶୁଣି ନୂଆ କଣ ସିଏ ଘରକୁ ଆଇଲା ପରେ ଘରର ସବୁ ଦାୟିତ୍ୱ ତାକୁ ଦେଇ ଦେଇ ମୁଁ ପୁରା ଖୋଲା ମେଲା ହେଇକି ରହି ସବୁବେଳେ ଖୋଲା କେତେବେଳେ ଆଉ ବନ୍ଦ ରଖୁଛି ଅତି ଛପରା ହଉ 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 ମାତୁ ସେ କଳସୀ ଗୋଟେ ଗୋଇଠାରେ ମାରେ ଏ ଭାଉଜ ଭାଉଜ ଟିକେ ଶୁଣିଲ ଆଉ ଆଜି ତମେ ବାହାରେ ତମର ଖଟ ଉପରେ ଶୋଇପଡ଼ ମୁଁ ଖଟ ତଳେ ଶୋଇପଡ଼ୁଛି ମୁଁ ବୋଉ ପାଖେ ଶୋଇଥିଲି ଯେ ସେ ଜନ୍ଦା ପିମ୍ପୁଡ଼ିଆ ଭର୍ତ୍ତି ଧୋତିରେ ବସି କାମୁଡ଼ି ପକେଇଲେନି ନାଇଁ ମୋ ଭାଉଜ ସେ ଯୋଉ ବାହାଘରେ ଭାର ଫାର ଆସିନଥିଲା ସେ ସେ ଘରେ ଅଛି ଯେ ପିମ୍ପୁଡ଼ି ପିମ୍ପୁଡ଼ି ହେଇକି କାମୁଡ଼ି ପକଉଛନ୍ତି ତମେ ଆମ ପାଖରେ କଣ ପାଇଁ ଶୋଇବ ସେଘରେ ସେ ମୋ ବୋଉ ପିଲାଟା ଏକୁଟିଆ ଶୋଇଛି ଜଣ ତା ପାଖରେ ଶୋଇବ ନାଇଁ ଯେ ଭାଉଜ ମୁଁ ତାକୁ ଚିହ୍ନିନି କେମିତି ଯାଇ ତା ପାଖରେ ଶୋଇବି ଯେ ତା ଆପେ ନହେଲେ ଖରା ହବ ନି ହେଲେ ମୋ ଗେଲା ଦିଅର ଆସ ଆସ ଏଇଠି ବସ କଣ ହେଲା ଦେଖ ସିଏ ନୂଆ ବୋହୁ ପିଲାଟା ନୂଆ କରି ଆମ ଘରକୁ ଆସିଛି ସିଏ ଆଗରୁ କେତେ କାହାକୁ କଣ ଦେଇଥିବ କଣ ମନ ମନ ଶୁଣ ତାକୁ ଲାର୍ଜ ଲାଗୁଥିବ କିନ୍ତୁ ତମେ ତାକୁ ଟିକେ କଳେଇ ସଳେଇକି ମାଗିଲେ ସିଏ ତମକୁ ଦବ ବା ବୁଝିଲ କଣ ମନ ତମେ ଯୋଉଟା ଭାବୁନ କି ସେଇଟା ତାପରେ କଣ ହବ ଗୋଟେ କାମ କର ସେଠି ଯୋଉ ସଉପଟା ପଡିନି ସେଇଟାକୁ ଆଣିକି ଟିକେ ପାରିଦିଅ ଶୋଇପଡ ମୁଁ ତମକୁ ରାତି ଯାକ ବସିକି ସବୁ ବୁଝେଇ ଦେବି ଚୁପ କିନା ଯାଅ ସେ ଘରକୁ ନା ଭାଉଜ ମୁଁ ଯିବିନି ଯାଅ ପରା କହୁଛି ଉଠ ଚାଲ ଭାଉଜ ଯିବିନି ଚାଲ ଚାଲ ଭାଉଜ ତୋର ଲାଗୁଛି ଚାଲ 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 ନା ଭାଉଜ ମୁଁ ଯିବିନି ଭାଉଜ ଭାଉଜ ମୁଁ ଯିବିନି ଦେଖ ମୁଁ ତମକୁ ଚିହ୍ନିନି ତମେ ବି ମତେ ଚିହ୍ନିନ ମୁଁ ସବୁବେଳେ ମୋ ବୋଉ ପାଖେ ଶୁଏ ମୋ ବୋଉ ଆଜି ତମ ପାଖକୁ ପଠେଇଦେଲା କହିଲା ତୁ ଆଜି ତା ପାଖେ ଶୋଇବୁ ମୋ ବୋଉ ଆଉ ଗୋଟେ କଥା କହିଛି ତମ ନା ରେବତୀ ମୁଁ ତମକୁ ରେବ ଡାକିବି ହଉ ମୋ ଭାଉଜ ଆଉ ଗୋଟେ କଥା କହିଛନ୍ତି ତମେ କଣ ମୋ ପାଇଁ ରଖିଛ କଣ ରଖିଛି କହିଲେ ସିଏ ମନା କରିବ ଖଟ ଉପରେ ଶୋଇପଡ ମୁଁ ତଳେ ଶୋଇପଡୁଛି ମୁଁ ତ ବାପା ବା ଆରେ ସେ ଗ୍ରାମା ସିଂ ଟିକେ ପକେଇବା ଆଇଥିଲି ତ ନା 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 ତମ ଦୁଃଖ ସୁଖ ହଉଥା ମୁଁ ପଳଉଛି ଯାଉଛି କଣ ଦରକାର ହେଲେ ମୁଁ ଡାକିବ ମୁଁ ଏ ପାଖରେ ପେଟେଇ ପଡୁଛି ଡର ଲାଗିଲେ କହିବ ତମେ କଣ ଶୋଇନ କଣ ନିଦ ହଉନି କି ଡର ଲାଗୁଥିବ ବୋଧେ ବର୍ଷା ହଉଛି ନା ବାହାରେ
ଶୁଣ ମୁ ତମ ପାଖକୁ ଯାଉଛି ଗପ କହି ଦେବି ତମେ ଶୋଇ ପଡିବ ଗୋଟେ ଦେଶରେ ଗୋଟେ ରାଜା ଥିଲା ସେ ଜଙ୍ଗଲକୁ ଦିନେ ଶିକାର କରିବା ପାଇଁ ଗଲା ଆଉ ଜଙ୍ଗଲରେ ଦେଖିଲା ଗୋଟେ ବଡ ରାଜମହଲ ଆଉ ତାପରେ ତାପରେ କଣ ହେଲା ଆଉ ତାପରେ ତାପରେ କଣ ହେଲା ତମେ କଣ ମୋତେ ଡରଉଛ ହେଇଟି ଶୁଗୁଛି କଣ ସେତେବେଳୁ ଶବ୍ଦ ଶୁଗ ହେଲାଣି ତମରି ଭାଇ ବା ଭାଇ ଦେଖାଯାଉଛି ଭୋଲା ଭୋଲା ଲାଗୁଛି ଆଜି ସେ ଖଟ ଭାଙ୍ଗିଲା ଭାଇ କାହାର କହିଲ ମୋ ଭାଇ ଗର୍ବ ଅନୁଭବ ଲାଗୁ ଛାଡ ସେ ତାଙ୍କ ଯାହା କରିବା କଥା କରନ୍ତୁ ତମ ଖାଲି ଶୋଇବ ଶୋଇବ ଚାଲୁନା ଆମର ଆଜି ଟିକେ ଗଛ ରୋପଣ କରିବା ଏତେ ରାତିରେ ଜଙ୍ଗଲକୁ କେମିତି ଯିବି ବର୍ତ୍ତମାନ ଚାରା କୋଉଠୁ ଆଣିବି ଗଛ ରୋପଣ କରିବି ବେକାର କଥା କୁହନି ଶୋଇ ପଡ ନିଦ ହେଲା ଜଣେ କାହିଁକି ମୋ ସେ ପିଲାଦିନ କଥା ମନେ ପଡ଼ିଯାଉଛି ତୁ ତ ଝାଡ଼ା ଯାଉଥିଲୁ ଆଉ ମୁଁ ତୁ ଦେଖୁଥିଲି ଦାଢ଼ି ଗୁଡା ଟିକେ କାଟିଦେଲୁନି ତୁ ଟୋକାଟ ତୁମକୁ ଶୋଇଲା ଯେ ମୋ ଦାଢ଼ି ଗୁଡାକ ଛୁଇଁ ପାଇଲିନି ମୋ ହାତ ଖାଲି କଣ ହେଇଯାଉଥିଲି ସେ ଟୋକା ତ ହାତକୁ ଦିଆ ତ ହେଇଗଲା ଆମେ ଆଉ କ'ଣ ଲେଟ୍ କରିବା ଯେ ଆମେ ବି ଆସେ ହାତକୁ ଚାରି ହାତ କିଛି ଗୋଟା କାଲ ଟିକେ ମୁଁ ପାଡ଼ିଦେ ଏଇ ଯୋଉ ଝାଡ଼ା ବସା ବଡ଼ମଡ଼ା କଲାନି ତୁ ବାହାଘର ଖାଇବା ପିଇବା ହେଇଥିଲ ତମକୁ ଜାଣିପାରୁଛ ଆସିବ ଗଲ ଗଲ ଟିକେ ଶୁଣିକି ଆସିବ କାଲି ରାତିରେ କଣ ସବୁ ଶବ୍ଦ ଶୁଗ ଆଉଥିଲା ଜାଣ ଟିକେ ଶୁଣିକି ଆସିବ ମୁଁ କାଇଁ ଯିବା ଭୁଆ ଶୁଣିଟା ମୁଁ କାଇଁ ଯିବି ମୁଁ ଯିବି କେତେ ଛପରା ହଉଛ ନା ବା କି ଜଣା ପଡ଼ୁନି କଣ କୁଥଉଛନ୍ତି ଘୁଙ୍ଗୁଡ଼ି ମାରୁଛନ୍ତି କି ଜଣା ପଡ଼ୁନି ଘୁଙ୍ଗୁଡ଼ି ମାରୁଥିବେ ତ କବାଟ ଯାଇକି ଟିକେ ବାଡ଼ୁନ ମୁଁ କାଇଁ କବାଟ ବାଡ଼ିବା ମୁଁ କଣ ଏ ଏଠି ସବୁ ଯୋଉ ବାସନ ଗୁଡାକ ପଡିଛି ସେଗୁଡା ସବୁ କିଏ ସିନା ଯିବ ହଁ ସିଏ ଟିକେ ଆସି ମଜା ମଜି କଲେ ମୁଁ ଟିକେ ଗୋଡ ଉପରେ ଗୋଡ ଥୋଇକି ବସିକି ଟିକେ ଆରାମ କରିବି କି ନାଇଁ ଓହୋ ମହାରାଣୀ ନୂଆ ଭୁଆ ଶୁଣିଟା କାଲି ଆଇଛି ତାକୁ ତମେ ଆଜି ବାସନ ମାଜିବା ପାଇଁ ଦବ ପାଞ୍ଚ ଲୋକ ପାଞ୍ଚ କଥା କହିବେ ଭଲ ଲାଗିବ ମୋ ପତି ଦେବ ମୋ ସାନ ବୋଉକୁ ଭାରି ଟେକିକି ଧରୁଛ କାଇଁ ମୋର ତ କେବେ ଟେକିକି ଧରିନଥିଲ ତମଳୁ ତ ଆଣ୍ଠେଇ ଥିଲି ଆଜି ପର୍ଯ୍ୟନ୍ତ ବି ଆଣ୍ଠେ ହଉଛି ସେମିତି ଆଣ୍ଠେଇ ତ ମୁଁ ଯାଇ ଦେଖିଛ ରାତି ସାରା ଚାଲିଥିଲା ଏତେ ପାଲା ସକାଳୁ ସକାଳୁ କଣ କବାଟ ଠିଆ ମିଳିଲା ଛୁଆଙ୍କୁ ସାଣ୍ଟୁ କୁଆଡ଼େ ଗଲା କାଇଁ ଦେଖାଯାଉନି ହେଲେ ମା ଆଇଲୁ ଆଇଲୁ ଆରିକିଆ ଦେଖେ ଦେଖେ ସେଠି ନା ବାସନ ଗୁଡାକ କେତେ ସାରା ପଡିଛି ବୋଉ ଯଦି ଏଇନା ଆସିବେ ହେରି ଦେଖିକି ଭାରି ଗାଳି କରିବେ ତୁ ଆଇଲୁ ଟିକେ ମାଜି ଦେବୁ ହଁ ମୋର ସେଠି ବହୁତ କାମ ଅଛି ବା ନହେଲେ ମୁଁ ମାଜି ଦେଇଥାନ୍ତି ମାଜି ଦେବୁ ହଁ ଝୁମ୍ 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 ଝୁମ୍କା ଝୁମୁ ଝୁମ୍ ଝୁମ୍ ରେ ଝୁମ୍ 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 ଝୁମ୍କୁ ଝୁମ୍ ଝୁମ୍ ମୋର ଧୋତି ଦେଖିଲୁ କେମିତି ଲାଗୁଛି ଖାଲି ଯାହା ଜାଙ୍ଘିଆଟା ନୂଆ ହେଇଥିଲେ ତୁ କନିଆକୁ ମୁଁ ବର ଆଲୁ ଆଲୁ ପିଇଦେବା ଟିକେ ଗରମ ଗରମ କ୍ଷୀର ବୁଢା ହେଇ ପାଚି ଗଲାଣି ବାଳ ପୁଣି ଆମେ ଦେଖୁଛୁ ସେ ଶିମିଳି ପାଳ ଆଲୋ ସେଇ ଶିମିଳି ପାରେ କେତେ କରିଛି ଖେଳ କାଇଁ ମନେ ପକଉଛୁ ସେ ଯୌବନ ବେଳ ଜଲ୍ଦି ଆଣିବା ତେଣୁ ଯିବି ପୁଣି ଲୋକ ଆସିବେ ପୁଣି ଗୋଡ ଧୁଆ କାର୍ଯ୍ୟକ୍ରମ ଅଛି ସେ କ୍ଷୀର ଫିର କିଛି ନାହିଁ ସବୁ ଚା କରି ପିଇଦେଲେ ତମେ ଛତୁଆ ପିଇ ଦେଇଯା ଏପରି ଖାଇ ମାଇକି ନା ବୁଢ଼ୀ ହେଲାଣି ଅଣ୍ଡିରେ ଗୋଟେ ଖାତିର କରୁନି ଛି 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 ହଉ ଏଇଟା ମାଜିଦେବୁ ଆ ସେ ଥାଳି ହେରା ଜଲ୍ଦି ଟିକେ ମାଜିଦେଲୁନୁ
ମୋ ବୋଉଙ୍କୁ ସେପଟେ ଖାଇବାକୁ ଦେଇଥାନ୍ତି, ମୁଁ ଭାତ ପାରୁଛି, ତାକୁ ଜଲ୍ଦି ମାଜିଦେ। ହଁ ହଁ ମାଜିଦେ ମାଜିଦେ ମାଜିଦେ। ଏଇଟା ଟିକେ ମାଜିଦେବୁ। ସେ କଥା କହ କି ତୋ ଭାଇ ହେରାଙ୍କ ଯୋଉ ନିର୍ବନ୍ଧକୁ ଆସିନଥିଲା କି, ସେବେଠୁ ପଡୁଛି ମୋର ମନେ ପଡୁନି ମାଜିବା ପାଇଁ। ମାଜିଦେ, ସେତେ ଦିନଠୁ ମଜା ହେଇନି ନା ପରା। ମାଜିଦେ। ଅପା, ଏ ଚାରିକଡ଼ କଣ ସିମେଇ ଲାଗିଛି? ଆଚ୍ଛା ସିମେଇ ନହେଲ ଦଶି ପକ ଗୁଡାକ ଭଲସେ ମାଜିଦେବୁ। ଆଇଁଷ ବାସନା ବାବୁ ରାଣ୍ଡି ବିଲେଇ ଠିଆ ହେଇଛି ବସେ। କଣ ଉଠୁଛି ଶୁଣୁଛି, ସେ ଶୁଣୁଛି ଝୁମୁରି କଣ କରୁଛୁ ବା? ଏଇଠି ଅପା ଖାଇକି ବଇଛି ବା। ଆଇଛା ତୋ ଭାଗ୍ୟ ତ ଫିଟିଗଲା ଆଉ, ତୋର ଯୋଉ ଦିଦି ଖଣ୍ଡ ବୋହୁ ପାଇଛୁ ସୁନା ମୁଣ୍ଡାଟିଏ। ଆଉ ମୋ କଥା କଣ କହିବି, ମୋର ଯୋଉ ତିନି ତିନିଟା ପୁଅ କମେଇଛି, ଆଉ ଯୋଉ ତିନି ତିନିଟା ବୋହୁ ଆସିଲେ ମୋର ହାତ କି ଗୋଡ଼ କି ମୁଣ୍ଡ କୋଉଠି ହାତ ମାରୁଛନ୍ତି? କାମ କରି କରି ମୋ ଅଣ୍ଟା ଛିଣ୍ଡି ଗଲାଣି ପରା। ଆରେ ତୁ ସେମିତି କାହିଁ କହୁଛୁ କହିଲୁ, ମୋ ବୋଉ କଣ ତୋ ବୋଉ ନୁହଁ? ହଁ ତୋ ବୋଉ କଣ ଆସିନା ମୋର କଣ ମୋଡ଼ା ଖସା କରିଦେବେ ଯେ କହୁଛୁ? ହ୍ୟାଲୋ ମା, ମୋର ଏବେ ବୋଉ ଆଇଛି, ଯିବୁ ମୋଡ଼ା ଖସା ଟିକେ କରିଦେବୁ ହେଲା। ଗଲୁ ଗଲୁ ତୁ ମୋଡ଼ା ଖସା କରିଦେବୁ, ବୁଢ଼ୀ ବୁଢ଼ା ବୁଢ଼ୀଙ୍କ ଆଶୀର୍ବାଦ ପାଇଲେ ଭଲ। ସେତିକି ଥାଉ, ସେ ବୁଢ଼ୀର ଯାହାକୁ ସେବା କରିଦେଇକି ଆସିବୁ, ନହେଲେ ସେ ବୁଢ଼ୀ ଅଭିଶାପ ଦେବ ଯେ ମୁଁ ଏଠି ବଇଛି। ହଁ ତୁ ଆଇଲେ ଆମେ ଖାଇବା ଯା। ମା କୋଉଠି ଘସି ଦେବି? ଏ ମା ଏଇ ଅଣ୍ଟାରେ ଟିକେ ରଣା ପିଟି ପଡେ। ଓହୋ, ହେ ପ୍ରଭୁ ନିରାଶ କି ଶାନ୍ତି। ଟିକେ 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 ବାଁ ସାଇଡ଼ ବାଁ ସାଇଡ଼ ବାଁ ଗୋଟେ ମାରିବା, ନାଇଁ ସେ ବାଁକୁ ବାଁକୁ ଏଇପଟକୁ ଏଇପଟକୁ। ହଁ କିଲୋ ମା, ତୋର ଏତେ ବଡ଼ ବଡ଼ ନଖ, ଆ ଟିକେ କୁଣ୍ଡେଇ ଦେଲେ ହୁଅନ୍ତାନି? ଏ ଖରାଦିନେ ଘିମିରି ଗୁରା ବାହାରି ପଡ଼ୁଛନ୍ତି ବା। ଓହୋ ମା କାଟୁଥିଲୁ ମା? ହଁ ମା, ତୁ ଆଉ କାମ ନୁହଁ। ତୁ ମା, ମୋ ଗୋଡ଼ଟା ଟିକେ କପ କପ ହଉଛି ସକାଳ ପରୁ, ଟିକେ ଗୋଡ଼ଟା ଟିକେ ଏଇଟା ଟିକେ ଚିପି ଦେଲୁ। କୋଉ ଗୋଡ଼ଟା? ଏଇ ବାଁ ଗୋଡ଼ଟା। ତୁ ଖାଉନୁ କି? ତୋର ଜୀବନ ନଥିଲା ବେଳେ ତୁ ମୋଡ଼ୁଛୁ, ତୋ ମୋଡ଼ା ମତେ କାମ ନୁହଁ, ମୋ ପୁରା ଚଢି ଯା ନା। ବା ପାପ କଣ ଲାଗିବ ବା, ମୋଡ଼ା ଠିକି ପାପ ଚଢି ଯା। ତୁ କଣ ମତେ କଣ ମାରିବା ବୁଦ୍ଧିରେ ଅଛୁ ନା କଣ? ମା ଲୋ ବୋଉ ଲୋ ମୋ ଠେଙ୍ଗା ଗଲା କରି ଛି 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 ଛି, ମତେ ମାରି ଦେଇଥାନ୍ତୁ ନା କଣ? ମୋର ଆଉ 20 ବର୍ଷ ଆୟୁଷକୁ ମତେ ଏବେ ମାରି ଦେଇଥାନ୍ତୁ। ଇଲୋ ଝୁମି, କିଏ ବୋହୁ ଆଣିଛୁ କେ ଜାଣି? ଇଏ କାଳୀ କୁଞ୍ଜାଟୁ କି ଆଣିଛୁ ଯେ ମତେ ମାରି ଦେଇଥାନ୍ତା, ମତେ ମାରି ଦେଇଥାନ୍ତା ଅର୍ଦ୍ଧ ବର୍ଷରୁ। ଚାଲ ଚାଲ ଦେଖି ତାଗେଇ ଯା। ଏତେ ଲୋକ କଣ ଘରେ ଯେ? ଆଲେ ସେ କିଛି ନହେଲ ସେ ପାଦ ପୂଜା ଟିକେ ହବ ତ ସେଇଥିପାଇଁ। ଆଲୋ ମା, ସେତିକି ସେତିକି ଓଳିକି ଥାଉ, ତୁ ଆଗେ ତୋ କାମଟା ଛାଡ଼ିଦେଲୁ ନେ। କି କାମ ହବ? ଆଲୋ, ଆମ ପୂର୍ବପୁରୁଷ ଅଛି ଯିଏ ଗୁରୁଜନ ମାନଙ୍କ ପାଦ ଧୁଆ ପାଣି ପିଏ ତାକୁ ଭଲ ଆଶୀର୍ବାଦ ମିଳେ। ନେଲୁ ତୋ କାମଟା ଛାଡ଼ିଦେନି, ଦେଖେଇଲ ବଡ଼ ବାଗୋଡ଼ ଦେଖେଇଲ ତାକୁ ଦେଖେଇଲ ଗୋଡ ଦେଖେଇଲ ଦେଖା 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 ଦେଖ ମା ଧୋଇ ଦେ ଆଶୀର୍ବାଦ ମିଳିବ ଡକେ କଣ ପିଦି ନା।
ବଡ଼ ବଦଳ ଗୋଡ଼ ଦେଲ ଦେଖିବା ନେ ବଡ଼ ଭଙ୍ଗ ଧୋଇଦେଲି ଗୋଡ଼ ଦେଖିଲ ହଁ ପିଦେ ଚାଲ ବାପା ଗୋଡ଼ ଦେଲ ମୁଁ ବୋଉ ଧୋଇଦେଉ ଗୁହାଳ ଘରୁ ଆସିଲି ଆମ ସେ ଘର ପାଖ ବଡ଼ା ପାଇଲେ ବଡ଼ା ଆସ ଆସ ଖରା ଗରମ କୁ ଲାଗୁଛି ଯେମିତି ଜୀବନଟା ମୋର ଛାଡିଯିବ ବାପା ଚାହା ନିଅ ଆଲୋ ତୁ ସେଟା ଚାହା ଆଣିଛୁ ନା ପାଣି ସାରିବାକୁ ପାଣି ଆଣିଛୁ ବା ଦେ ଦେ ଖରା ଭାବିଲୁ କି ଖଟାରେ କହୁଥିଲି ଆମେ ଏଠି ଝାଡି ଦଉଛି ଆଲୋ ଆଲୋ ଆବ ଝାଡି ଆସବ ଇଲୋ ମାଲୋ ଆଲୋ କେଡେ ସୁନ୍ଦର କେଡେ ବଡ଼ ହାର ହେଇଛି କିଲୋ ତୁ ବାପା ଘର ଦେଇନି ଆଲୋ ମୁଁ ବାହା ହେଇକି ଆଇଲା ପରେ ପରେ ଏମିତି ବଡ଼ ବଡ଼ ହାର ସବୁ ପିନ୍ଧୁଥିଲି ହେଲେ କଣ ହବ ୟାଙ୍କ ଘର ଲୋକ କଣ ସେଗୁଡା ସବୁ ରଖେଇ ଦେଲେ ତାକୁ ପୁରା ବନ୍ଧା ପକେଇକି ବିକି ଭାଙ୍ଗିକିରି ଏଇ ଚାଷ ଜମିରେ ଚାଷବାସ କଲେ ତାକୁ ମୁକୁଳେଇବାର ନାଁ ବି ନଉନାହାନ୍ତି ଲୋ ମୁଁ କଣ କହୁଥିଲି କି ତୁ ଗୋଟେ କାମ କରେ ଏ ହାରକୁ ମତେ ଦେଇ ଦେଇଥା ହେଲା ମୁଁ ଆକୁ ସାଇତିକି ରଖିଦେଇଥିଲି ନହେଲେ ୟାଙ୍କ ଘର ଲୋକ ଯେମିତିକା ତତେ ବି ଫୁସୁଲେଇ ଫସୁଲେଇକି ନେଇକିରି କୋଉଠି ବନ୍ଧ ଛନ୍ଦା ପକେଇ ଦେବେ ମୁଁ ଆକୁ ରଖିଦଉଛି ତୁ ଯେତେବେଳେ ଦରକାର ହବ ତୁ ମତେ କହିବ ମୁଁ ତତେ ଦେଇଦେବି ତୁ ବ ମୁଁ କାଢି ଦଉଛି ବାଜିଗଲା କି ଆଚ୍ଛା ଆଚ୍ଛା କେତେ ଓଜନ ହେଇଛି କିଲୋ ଭରିଆ ଖଣ୍ଡେ ହେଇଥିବ ବୋଧେ ନା କେତେ ନେଇଥିଲା କି ପଞ୍ଚାନବେ ହଜାର ହେଇଥିବ ହେଇଥିବ ହେଇନଥିବ କାହିଁକି ଆଜିକାଲି ସୁନା ରେଟ୍ ଯାହା ହେଲାଣି ପଞ୍ଚାନବେ ହଜାର ହେଇଥିବ ଆଉ ନାଇଁ ପଞ୍ଚାନବେ ଟଙ୍କା ଏଇଟା ସୁନା ନୁହଁ କି କଣ ଏଇଟା ନାଇଁ ଆମ ଗାଁକୁ ହରେକମାଲ ବାଲା ଆସିଥିଲା ତ ସେଇଠି ମୋ ବୋଉ ଏଇଟା ମୋ ପାଇଁ କିଣିଦେଇଥିଲା ତୋ ବୋଉ ତୋ ପାଇଁ ଆଉ କିଛି କିଣିନଥିଲା ମୁଁ କଣ କରିବି ଆକୁ ତାଇ ଟିକେ ରଖିଥା ତୋ ବୋଉ ପାଇଁ ଆଲୋ ଏଇଟା ଚାହା ନା ଗାଈ ମୁତ ପୁରେଇକି ନେଇ ଯାଇଛୁ ବୋଉ ଆଣିଥିଲା ରାତି କେତେ ହେଲାଣି ଯାଉନୁ ଶୋଇପଡ଼ିବୁ ଟୋକା ଆମର ଆସିନି ଗଲୋ ଆଲୋ ସେ ବଳେ ଆସିବନି ତୁ ଯା ଶୋଇବୁ ଯା କଣ ଭାବୁଛ ତମମାନଙ୍କୁ ମୁଁ ଛାଡ଼ିଲେ ଗୋଟେ ଦିଟା ଥିଲେ ବାହାରେ ଏତେ ସମ୍ପଦ କଣ ସୁଧା ଦଉଛି ବା ଆଇଲ ଟିକେ ଦେଖିବା ଆଇଲ ଆଇଲ ଆଲୋ ଏଇଟା ଏଠି କଣ ପାଇଁ କେଠି ରହିଛି ଆଲୋ ତୁ ଘର କାମ କରିବୁ ବୋଲି ରାତିରେ ଆଉ ଶୋଇବୁନୁ ନା କଣ ବା
ବହୁମାନା କିଏ କାମ କରେ ଆସିଲୁ ରାତି ଅଧରଟେ ଯାତ୍ରା ଚଲେଇଛ ଦିନ ସାରା ଖଟି ଖଟି ନାମ ଅଣ୍ଟା ପିଠି ଛିଣ୍ଡି ଗଲା ଗୋଟେ ନିଦରେ ଶୋଇଲା ଗଲା ଗୋଟେ ହୋହାଲା ଚଲେଇଛ ଯେମିତି ଦେଖେଇଥିଲ ସେମିତି ଟିକେ ଦେଖେଇ ଦଉ ନା କାଲି ରାତିରେ ଟିକେ ଗରମ ହେଲା ତ ଆମେ ସେ ଥଣ୍ଡା ପବନ ଟିକେ ପାଇବାକୁ ଆଇଥିଲୁ ମା ଯାଉନୁ ଯା ମା ଘରୁ ଯାଇକି ଶୋଇପଡ଼ିବୁ ଯା ଯା
ବାପା ବୋଉ ତମମାନେ ଏଠି କଣ କରୁଛ? ବ୍ୟବସ୍ଥା କରେ ଆଉ ସହିହଉନି କି ରହିହଉନି, ଗାଣ୍ଡି ମାରିକି ନାଲି କରିଥିଲେ ଆଉ ନାଇଁ ବାବା ବଞ୍ଚେଇ ଦିଅ ବାବା ପଛକୁ ଯାଅ। ଦେଖିଲ ହାତରେ କିଛି ଅଛି? ଦେଖ ତାଳେ ମାର ତାଳେ ଭଲ ଲାଗିଲା ବାବା ଚାଉଳ ଫଳ ପଇସା ପତ୍ର କଣ ଆରେ ତୁ ଏଇ ଘରେ ଅଛୁଟି? ତୋ ଗନ୍ଧରୁ ମୁଁ ତତେ ଧରିଦେଲି, ବାହାରକୁ ଆ। ଓ ହୋ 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 ମୁଁ ଜାଣିଛି ତୁ ଓଡ଼ିଆ ବୁଝିପାରୁନଥିବୁ ମିସ୍ କିଣ୍ଟନ ଝିଅ, ତୁ କଣ ଭାବୁଛୁ ମୁଁ ମୂର୍ଖଟା? ନାଇଁ ନାଇଁ ନାଇଁ, ଆମ ଗାଁରେ ସବୁଠୁ ଅଧିକା ପାଠ ମୁଁ ପଢିଛି ଚତୁର୍ଥ ଯାକେ, ଆଜି ତୋ ସାଙ୍ଗରେ ବି ଇଂଲିଶରେ କଥା ହେବି। ଏ କିଣ୍ଟନ, ତୁ ଭାବୁଛୁ ମୁଁ ଡରିଯିବି? କମନ୍ କମନ୍ ଆଇଟି ଦ ଫ୍ରଣ୍ଟ ମୁହାମୁହିଁ ଆଜି କଳି ଦ ମରାପିଟି ଆ କ୍ଲିଣ୍ଟନ ଝିଅ କମନ୍। କଣ ତୁ ମତେ ଡରିବୁ? ମୁଁ କିଏ ଜାଣିଛ? ରକ୍ତ ପିଇଯିବି ମୁଁ। ଏ ମୁଁ ଡରୁନି ତତେ, ତୁ କଣ ଭାବୁଛୁ ଆମେ ଦେଖିଲେ ଡରିଦେବି? ମୁଁ ତତେ ବିଲକୁଲ ଡରୁନି। ମତେ ତୁ ଡରୁନ? ନା ନା, ତୁ ମତେ ଡରୁନ? ନାଚ ମୋ ଆଗରେ, ନାଚ ନାଚ ମୋ ଆଗରେ, ନାଚ। ଆଉ କେତେ ନଚେଇବୁ କହିଲୁ? ଏଇଟା ପେଟ କଣ କରିସାରିଲାଇ? ଆରେ ମୁଁ ଯାହା ଯାହା କହିଥିଲି ସେମିତି କରୁଛୁ ଟି? ପୁରା ସେମିତି ହିଁ କରି ଦଣ୍ଟି ବସିଗଲାଣି, ଚିଲେଇ ଚିଲେଇ ଭଗବାନ। ତୁ ଟେନସନ ନେନା, ମୋ କାମ ମୁଁ କରୁଛି। ତମ ମାନଙ୍କ ଭାଗ୍ୟ ଉଜ୍ଜଳ, ସେ ଏପର୍ଯ୍ୟନ୍ତ ମୁଁ କିଛି କହିନି। କିଏ ତମେ ଜାଣିଛ 1947 ମସିହା ଅଗଷ୍ଟ 15 ତାରିଖ ଦିନ ମରିଥିବା ଜର୍ଜ କ୍ଲିଣ୍ଟନ ଝିଅ ହିଲାରି କ୍ଲିଣ୍ଟନ ବହୁତ ପୁରୁଣା ଭୂତ, ସିଏ କୁମ୍ପୁ କରାଟି ସବୁ ଗୁଣର ସମ୍ପୂର୍ଣ୍ଣ। ତମକୁ ସିଏ ମାରିଥିବ ନା? ବହୁତ ମାରିଥିବ ନା? ତାର ଶେଷ ଇଚ୍ଛା ଗୋଟେ ମୁଣ୍ଡ ନବ, ଆଉ ଯୋଉ ପର୍ଯ୍ୟନ୍ତ ମୁଣ୍ଡ ନ ନେଇଛି ସିଏ ଘର ଛାଡିକି କଦାପି ଯିବନି। କଣ ଚାହୁଁଛ? କିଏ ତମ ଭିତରୁ ମୁଣ୍ଡ ଦବ କୁହ? ବିଲରେ ଖତ ଗୁଡା ପକେଇଛି, ସେ ନଷ୍ଟ ହେଇଯିବନି? ମୁଁ ତ ପୁଣି ଚାଷ କଲେ ପୁଣି ପରେ ଲୋକ ଖାଇବେ। ହେଲୋ କାଳୀ ମାଇ, କିନା କଣଟା ଏଠି ଟେକିକି ଧରୁଛୁ? ତୁମର ସୁଧାଂଶୀ ଗ୍ରୁପରୁ ତାକୁ ସବୁ ସୁଝି ଚେପେଇନୁଳ, ତୁ କଣଟା ଛିଣ୍ଡଉଛୁ? ଦେଖ ଦଉନୁ ଆଜ୍ଞା, ମୁଁ ଦେଢ ବର୍ଷ ହେଲା ବାହା କିନା ଆପଣ ଛାଡ଼ିବି
ବାବା ଏଥରକ ବଞ୍ଚେଇ ଦିଅନ୍ତୁ, ବାବା ତାକୁ ନେଇକି ଛାଡି ଦିଅନ୍ତୁ, ଖର୍ଚ୍ଚ ଲାଗିବ, ପାଞ୍ଚ କିଲୋ ଚାଉଳ ଦେବୁ, କି କଷ୍ଟ ମତେ ଖାଇ ତା ଦେହରେ ପୁରଉଛ, ବାବା ଏତିକି କରିଦିଅନ୍ତୁ ବାବା, ଠିକ ଅଛି କରିବି, କିନ୍ତୁ ମତେ ଗୋଟେ କଳା କୁକୁଡ଼ା, ଦି କିଲେ ମଟନ, ନର୍ଗିସ ଚାଉଳ ଚାରି କିଲେ ବାନ୍ଧିକି ରଖ, ମୁଁ ତାକୁ ନେଇକି ଯିବି, ଡିଷ୍ଟର୍ବ କରିବନି। ଆରେ ସବୁ ହେଇଛି ନର୍ଗିସ ଚାଉଳ କଣ, ମୁଁ ତ କାଇଁ ଚାଷ କରୁନି, ଚା କରିଦେଲି। ଶୁଣ, ଏତେ ଖୁସି ଦେଖା ନା, ସେ ଭୂତ ଭୂତ ରହିଲା ବେଳେ ରିଆକ୍ସନ କରିବି ମୋ ପୁପୁଲି, ମୁଁ ପଳେଇଲେ ସବୁ ହେଲା ଯେ ମୁଁ ମୁଦିଟା ନେଇଗଲେ